ବଞ୍ଚାଇ ଦେଲା ଜଗା। ସେବାୟତ ରୂପରେ ଆସିଲେ କି ମହାପ୍ରଭୁ, ଆଉ ରକ୍ଷା କରିଦେଲେ ତିନି ଜୀବନ। ଆଜି ଏମିତି ଚର୍ଚ୍ଚା ହେଉଥିଲା ପୁରୀ ବଡ଼ଦାଣ୍ଡରେ। ଏକ ବଡ଼ ଧରଣର ଦଳାଚକଟାରୁ ତିନି ମହିଳାଙ୍କୁ ରକ୍ଷା କରି ଏବେ ଚର୍ଚ୍ଚାରେ ସନ୍ତୁ ସିଂହାରି ସେବାୟତ। ଆଉ ଏହି ସେବାୟତଙ୍କୁ ଏବେ ଛୁଟୁଛି ପ୍ରଶଂସାର ସୁଅ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦୋଳ ପୂର୍ଣ୍ଣିମା ପାଇଁ ବଡ଼ଦାଣ୍ଡରେ ଭିଡ଼। ବଡ଼ଦାଣ୍ଡରେ ଲାଗିଥିଲା ଲୋକଙ୍କ ଗହଳି। ଜଗାର ଟିକିଏ ଦର୍ଶନ ପାଇଁ କାହିଁ କେଉଁଆଡ଼ୁ ଛୁଟିଥିଲା ଭକ୍ତଙ୍କ ସମାଗମ। କୋଭିଡ୍ କଟକଣା ଭିତରେ ଲାଗିଥିଲା ସକାଳ ପ୍ରହରୁ ଲମ୍ବା ଲାଇନ୍। ଦୀର୍ଘ ଦିନ ପରେ ଲୋକେ ଏକତ୍ରିତ ହୋଇଥିଲେ ଜଗାର ସୁନାବେଶ ଦେଖିବାକୁ। ସମୟ ପାଖାପାଖି ଦିନ 10:30 ହେବ। ଠିକ୍ ଏହି ସମୟରେ ହଠାତ୍ ହୋହାଲ୍ଲା ଶୁଭିଲା। ଭକ୍ତମାନେ ହଠାତ୍ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କଲେ, ଆଉ ଶ୍ରୀମନ୍ଦିର ଭିତରକୁ ଧସେଇ ପଶିବାକୁ ଲାଗିଲେ। କେହି କିଛି ବୁଝିବା ଆଗରୁ କିଛି ମହିଳା ତଳେ ବି ପଡ଼ିଗଲେ, ଆଉ ସେମାନଙ୍କ ଉପରେ ଲୋକମାନେ ଚଢ଼ି ମନ୍ଦିର ଭିତରକୁ ଯିବାକୁ ଚେଷ୍ଟା ବି କରୁଥିଲେ। ଆଉ ଠିକ୍ ଏହି ସମୟରେ ସେମାନଙ୍କ ଜୀବନ ବଞ୍ଚାଇ ଦେଲେ ଏହି ସେବାୟତ। ଆଉ ଥରେ ଦେଖନ୍ତୁ ଏହି ସେବାୟତଙ୍କୁ କେମିତି ଭିଡ଼ ଭିତରୁ ଏହି ମହିଳାମାନଙ୍କୁ ସେ ବଞ୍ଚାଉଛନ୍ତି। ଗହଳି ଏତେ ଥିଲା ଯେ ପାଖରେ ପ୍ରଶାସନ ଥାଇ ମଧ୍ୟ ନିରୁପାୟ। କିନ୍ତୁ ସତେ ଯେମିତି ମହାପ୍ରଭୁ ଜଗନ୍ନାଥ ଏହି ସେବାୟତଙ୍କୁ ଏମାନଙ୍କ ଜୀବନ ବଞ୍ଚାଇବାକୁ ପଠାଇଥିଲେ। ଗହଳି ଭିତରେ ନିଜ ଜୀବନର ଖାତିର ନ କରି ସେ ତିନି ଜଣ ମହିଳାଙ୍କ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ତାଙ୍କ ପାଇଁ ଆଜି ତିନୋଟି ଜୀବନ ବଞ୍ଚିଯାଇଛି। ହାତ ଧରି ମହିଳାମାନଙ୍କୁ ସେ ଭିଡ଼ ଭିତରୁ ଉଦ୍ଧାର କରିଛନ୍ତି। ଆଉ ତାଙ୍କର ଏହି କାମ ପାଇଁ ସବୁଠି ମିଳୁଛି ସାବାସୀ। ଆଉ ଭକ୍ତଙ୍କ କଣ୍ଠରେ ଗୋଟିଏ ସ୍ୱର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।